ଆପଣ ଭାବନ୍ତୁନି ଯେ ସିଏ ତାର ପାଠ ଭଲ ହେଉଛି ବା ସିଏ ପାଠ ଶୀଘ୍ର ମନେ ରଖିଦେଉଛି, ତାର ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ମୋର ଦୁର୍ବଳ ଅଛି। ଏମିତି ଭାବିଲେ କ'ଣ ହେବ ନା, ଆପଣ ନିଜର ଥିବା ଭଲ ଜିନିଷଟାକୁ ଆପଣ ଭୁଲି ଯାଉଛନ୍ତି। ତେଣୁ ମୋର କହିବା କଥା ହେଲା, କାହାକୁ ଦେଖନ୍ତୁନି, ନିଜ ପାଖରେ ଯୋଉଟା ଅଛି ସେଇଟାକୁ ନେଇକି ଆଗକୁ ଯାଆନ୍ତୁ। ମନେ ରଖିଥିବେ, ମୁଁ ବାରମ୍ବାର କହେ, ସାମାନ୍ୟ ଗୋଟେ ଖରାପ ହୋଇଥିବା ଘଡ଼ି ମଧ୍ୟ ଦିନକୁ 2 ଥର ସିଏ ମଧ୍ୟ ସଠିକ ଟାଇମ୍ ପ୍ରଦାନ କରିଥାଏ। ତେଣୁ କାହାକୁ ଆମେ ଛୋଟ ଭାବିବାନି। ସେକେଣ୍ଡ ଜିନିଷ କହିବି, ଆପଣମାନେ ପ୍ରତ୍ୟେକ ଦିନ କିଛି ଗୋଟେ ନୂଆ ଶିଖିବାର ଆଶା ରଖନ୍ତୁ। ଗୋଟେ ପେଜ୍ ନୂଆ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ନୂଆ କନସେପ୍ଟ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଆପଣଙ୍କର ଫର୍ମୁଲା ଶିଖନ୍ତୁ, ଶିଖି ଚାଲନ୍ତୁ। କାରଣ ଆଜି ପର୍ଯ୍ୟନ୍ତ ଅଛି, ଯିଏ ଜିତିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବା ଜିତିଛନ୍ତି, ସେ କେବେ ହାରିବାକୁ ଡରନ୍ତି ନାହିଁ। ହାରିବାର ଅର୍ଥ ଏଇଆ ଯେ ଆପଣ ଲାଗିଛନ୍ତି। ଯଦି ହାରୁନାହାନ୍ତି, ତାହେଲେ ଆପଣ ଚୁପଚାପ ବସି ଯାଇଛନ୍ତି।